ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାଇଡ଼ରରେ। ତ ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ନିହାତି ଭାବରେ ଜାଣିସାରିଥିବେ। ତ ସୁଭଦ୍ରା ଯୋଜନାଟି କ'ଣ, କେତେ କ'ଣ ସବୁ ପଇସା ମିଳିବ, କିପରି ମିଳିବ ଓ କେଉଁମାନେ ଏହା ପାଇଁ ଏଲିଜିବଲ୍, ସବୁକିଛି ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯେତେବେଳେ ୟୁଟ୍ୟୁବରେ ସୁଭଦ୍ରା ଯୋଜନା ଇନ୍ ଓଡ଼ିଶା ସର୍ଚ୍ଚ କରିବେ, ତ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଆସିଯିବ, ଯେଉଁଥିରେ କି କହୁଛନ୍ତି କି 25,000 ଟଙ୍କା ଆକାଉଣ୍ଟରେ ଆସିଗଲାଣି, ଅନଲାଇନ୍ ଆପ୍ଲିକେସନ୍ କେମିତି ଭରିବେ। ତ କ'ଣ ସବୁ ରିଅଲ୍ ତଥ୍ୟ ରହିଛି, ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ ପାଇଁ କି ମୁଁ ଯେତେବେଳେ କିଛି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଦେଖିବା କି ଯୋଜନାଟି କ'ଣ। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ରିସେଣ୍ଟଲି ନବୀନ ସରକାରଙ୍କ ତରଫରୁ ଏସ୍ଏଚ୍ଜି ମହିଳାମାନଙ୍କୁ ବହୁତ ସାରା ସହାୟତା ପ୍ରଦାନ କରାଯାଉଛି। ଶାଢ଼ୀ ପାଇଁ ମଧ୍ୟ ସମସ୍ତଙ୍କୁ 1000 ଟଙ୍କା ମିଳିଛି। ଠିକ୍ ସେମିତି କେନ୍ଦ୍ର ସରକାରଙ୍କ ତରଫରୁ କେବଳ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାଟି ଲଞ୍ଚ କରାଯାଇଛି। ଏହି ଯୋଜନାଟି ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଗୋଟିଏ ନ୍ୟୁଜ୍ ଘୁରି ବୁଲୁଛି, ଯଦି ରାଜ୍ୟରେ ବିଜେପି ସରକାରକୁ ଆସିଲେ ଏହି ଯୋଜନାଟି କାର୍ଯ୍ୟକାରୀ ହେବ। ଏହି ସ୍କିମ୍ ଅନୁଯାୟୀ ସମସ୍ତ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ, ଯାହାକି 2 ବର୍ଷ ପାଇଁ ଭ୍ୟାଲିଡ଼ ରହିବ। ଏପର୍ଯ୍ୟନ୍ତ ଏହି ଯୋଜନାର କିଛି ଅଫିସିଆଲ ୱେବସାଇଟ୍ ବା ପୋର୍ଟାଲ ମଧ୍ୟ ଲଞ୍ଚ ହୋଇନାହିଁ, ଯେଉଁଥିରେ କି ଆପଣମାନେ ଆବେଦନ କରିପାରିବେ। ଯଦି ଏହାର ରିଗାର୍ଡ଼ିଂ କିଛି ଯଦି ନୋଟିଫିକେସନ୍ ଆସେ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। Thank you, Jay Jagannath.